ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ଉଚିତ କହିଲା କଂଗ୍ରେସ। ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡରେ ଗୁମର ଖୋଲିବି କହିଲେ ଜୟନାରାୟଣ ମିଶ୍ର। ପଞ୍ଚାୟତିରାଜ ବିଭାଗ ସମ୍ପର୍କରେ ଭୁଲ ଓ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କହିଲେ ସସ୍ମିତ ପାତ୍ର ବିଜେଡ଼ି। ପ୍ରବାସୀଙ୍କୁ ନେଇ ମୁମ୍ବାଇରେ ବିଜେପିର ରଣନୀତି, ସାମିଲ ହେଲେ 6 ଲୋକସଭା ଆସନର ଓଡ଼ିଆ। ୱାର୍ଲଡ ଡିଜାଇନିଂ ଫୋରମରେ ସାଧାରଣ ସମ୍ପାଦକ ନିଯୁକ୍ତ, ପ୍ରଥମ ଓଡ଼ିଆ ଭାବେ ସବ୍ୟସାଚୀ ରଚିଲେ ଇତିହାସ। ଶିଶୁ ଓ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଗଠନ ସମ୍ପର୍କିତ ଜାତୀୟ କର୍ମଶାଳା, ପଞ୍ଚାୟତଗୁଡ଼ିକରେ ମହିଳା ପ୍ରତିନିଧିଙ୍କ ନେତୃତ୍ୱ ସ୍ୱାଗତଯୋଗ୍ୟ। ଆଇଓସିଏଲ୍ ପକ୍ଷରୁ ବାହାରିଲା 513 ପଦବୀ, ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ ଭଲ ସୁଯୋଗ। ମୋ ବିରୁଦ୍ଧରେ ସମସ୍ତ କ୍ଷମତା ଲଗାଇଛନ୍ତି କେନ୍ଦ୍ର ସରକାର କହିଲେ ମନୀଷ ସିସୋଦିଆ ଦିଲ୍ଲୀ। ଆସନ୍ତା 22 ଦିଲ୍ଲୀରେ ହେବ ମେୟର ନିର୍ବାଚନ, କେଜରିୱାଲଙ୍କ ପ୍ରସ୍ତାବକୁ ମଞ୍ଜୁର କଲେ ଉପରାଜ୍ୟପାଳ। ଜିଏସ୍ଟି କାଉନସିଲ୍ ମିଟିଂ, ମିଲେଟ୍ ଉପରେ କମିବ ଜିଏସ୍ଟି, ମହଙ୍ଗା ହେବ ପାନ ମସଲା। ମହାରାଷ୍ଟ୍ରର 20ତମ ରାଜ୍ୟପାଳ ଭାବେ ଶପଥ ନେଲେ ରମେଶ ବୈଶ। ଜେଲ୍ରେ କାମ କରୁଥିବା ସମୟରେ ଆହତ ହେଲେ କଏଦୀଙ୍କୁ ମିଳିବ କ୍ଷତିପୂରଣ କହିଲା ହାଇକୋର୍ଟ। କରୋନା ମହାମାରୀ ପରେ ବଢ଼ୁଛି କର୍କଟ ମାମଲା, ରାମଦେବ ବାବା। ଆତଙ୍କବାଦ, ବାମପନ୍ଥୀ, ଉଗ୍ରବାଦ 80% ହ୍ରାସ ପାଇଛି, ଅମିତ ଶାହା। ହ୍ରାସ ପାଉଛି ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ରିପୋର୍ଟ। ସିଙ୍ଗାପୁର କମ୍ପାନୀ ସହିତ ହିନ୍ଦୁସ୍ତାନ ୟୁନିଲିଭରରେ ବଡ଼ ଡିଲ୍, ବିକ୍ରି କରିବ ଅଟା ଓ ଲୁଣ କାରବାର। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ, ପ୍ରଥମ ପାଳିରେ ଭାରତ 262, ଅଷ୍ଟ୍ରେଲିଆ 62 ରନ୍ରେ ଆଗୁଆ। ମହିଳା ଟି20 ବିଶ୍ୱକପ୍, ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ଦେଲା ଭାରତ।